ଏବେ ମୁଁ ଧୂପ କ୍ଷୀର ଚାଉଳ ଦେଇଦେଲି ତ ଆପଣମାନେ ସମସ୍ତେ ଦେଖିଲେ ତ। ହାय ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି। ଏବେ ମୁଁ ଯିବି ବିଲକୁ, ଯିବି ବିଲରେ କ୍ଷୀର ଚାଉଳ ଦେଇକି ଆସିବି। ଏବେ ଚାଲ ଯିବା ବିଲକୁ ଯିବା। ଫାଷ୍ଟ ଦେଖନ୍ତୁ ମୁଁ ଏବେ ଏଠି ଗ୍ଲାସରେ କ୍ଷୀର ଧୂପକାଠି ଡିଆସିଲି ହକା ନେଇକି ଯାଉଛି। ତାପରେ ବିଲକୁ ଯିବା, ସେଠି ଆମେ ପ୍ରଣାମ କରିକି କ୍ଷୀର ଚାଉଳ ଦେଇକି ଆସିବା। ଚାଲ ଏବେ ଯିବା। ଏବେ ଆସିକି ମୁଁ ପହଞ୍ଚି ଗଲି ଆମ ବିଲରେ। ଦେଖନ୍ତୁ ଏବେ ଫାଷ୍ଟ ଆମେ କ'ଣ କରିବା, ତଳେ ରଖିଦେବାକୁ। ତାପରେ ମୁଁ ଧୂପକାଠି ବାହାର କରିଦେଉଛି। ଫାଷ୍ଟ ମୁଁ କ'ଣ କରିବି, ଧୂପକାଠିକି ଫାଷ୍ଟ ଲଗେଇବା ଆମେ ଫାଷ୍ଟ। ଧୂପକାଠି ଲାଗି ସାରିଲା ପରେ ଆମେ ଦେଖିବା, ଏପଟ ହେଉଛି ପୂର୍ବ ଦିଗ। ଯେତେବେଳେ ବି ଆମେ ପୂଜା କରିବା, ପୂର୍ବ ଦିଗକୁ ମାନେ ଅନେଇକି ଆମେ ପ୍ରଣାମ କରିକି ପୂଜା କରିବା। ଫାଷ୍ଟ ମୁଁ କ'ଣ କରିବି, ସୂର୍ଯ୍ୟଦେବକୁ ଅନେଇକି ଟିକେ ପ୍ରଣାମ କରିବି। ଏବେ କ'ଣ କରିବି, ବର୍ତ୍ତମାନ ଆମର ସବୁ ବିଲ ଜମି ନାହିଁ, ସେଗୁଡ଼ାକୁ ମୁଁ ଟିକେ ଧୂପ ଦେଇଦେବି। ଏବେ ଧୂପକାଠି ଏଇଠି ରଖିଦେବି। ମୁଁ ଯେଉଁ କ୍ଷୀର ଚାଉଳ ଆଣିଥିଲି ସେଇଟାକୁ କ'ଣ କରିବି, ଫୁଲରେ ଏଇଠି ଫାଷ୍ଟ ମୁଁ ପକେଇଦେଲି। ତାପରେ ମୁଁ କରିବି କ୍ଷୀର ଚାଉଳ ବିଲରେ ପକେଇଦେବି। ଏବେ ବର୍ତ୍ତମାନ ସବୁ କ୍ଷୀର ଚାଉଳ ପକେଇଦେଲି। ଏବେ ଫାଷ୍ଟ ଆମେ କ'ଣ କରିବା, ଗୋଟେ ପ୍ରଣାମ କରିବା, ତାପରେ ଯିବା। ଯଦି ଆପଣଙ୍କର ଏମିତି ବିଲ ଥିବ ନା, ଆପଣ ଯଦି ଚାଷ କରୁଥିବେ, ତାହେଲେ ନିଶ୍ଚୟ ଆପଣ ସଂକ୍ରାନ୍ତି କିମ୍ବା ନହେଲେ ନାହିଁ ଯେଉଁ ଉଠି ବିହା ହେଉଛି ଯେଉଁ ସେଇ ଟାଇମ୍ରେ, ସେଇଟା ତ ମୁଁ ମନେ ପଡ଼ୁନି ଠିକ୍ରେ, ସେଇ ଟାଇମ୍ରେ ଆପଣ ନିଶ୍ଚୟ ଆସିଥିବେ, ଏମିତି ପୂଜା କରିକି ଯାଇଥିବେ। ତ ଆମର ଏଇଠି ପାଖରେ ମାନେ ପାଖ ବାଟ ଥିଲା, ତ ମୁଁ ଆଜି କେହି ନଥିଲି ଆସିବାକୁ, ତ ମୁଁ ଆସିବାକୁ ପଡ଼ିଲା। ଏବେ ମୁଁ ଧୂପ କ୍ଷୀର ଚାଉଳ ଦେଇଦେଲି ତ ଆପଣମାନେ ସମସ୍ତେ ଦେଖିଲେ ତ। ଏବେ ଫାଷ୍ଟ ମୁଁ ଦେଖେଇ ଦେଉଛି ଆମର ସବୁ ଯେଉଁ ଜମି ବିଲର ମାନେ ଭିୟୁଟା। ଫାଷ୍ଟ ମୁଁ ଦେଖେଇ ଦେଉଛି ଆପଣ ସମସ୍ତେ କେମିତି ଦେଖାଯାଉଛି କ'ଣ। ମୁଁ ବ୍ରେସେସ୍ ଲଗେଇବାର ଏବେ 1.5 ବର୍ଷ ହେଇଗଲାଣି। ତ ମୁଁ ଫାଷ୍ଟ 3-4 ମାସ ଅପଡ଼େଟ୍ ଦେଲି, ତାପରେ ଆଉ ଦେଇପାରିଲିନି, କାହିଁକିନା ମୋର ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ କିଛି ଦେଇପାରିଲିନି। ଏବେ ମୁଁ ଆପଣଙ୍କୁ ଦେଖେଇବି। ଏବେ ମୋର ଟୋଟାଲ୍ କ୍ଲିୟର୍ ହେଇଗଲାଣି, କ୍ଲିପ୍ ଲଗେଇବାର 1.5 ବର୍ଷ ପ୍ଲସ୍ ହେଲାଣି। ଏବେ ଦେଖାଉଛି ମୋ ଦାନ୍ତ କେତିକି କ'ଣ କ୍ଲିୟର୍ ହେଇଛି। ଏବେ ପୁରା କ୍ଲିୟର୍, ପୁରା ପ୍ରପର୍ଲି ପୁରା କ୍ଲିୟର୍ ହେଇଯାଇଛି। ଏବେ ବର୍ତ୍ତମାନ ଆମେ କ'ଣ କରିବା, ଆକୁ ବାହାର କରିଦେବା। କାଲି ନହେଲେ ପରଦିନ ଆମେ 2 ଦିନ ଭିତରେ ଆକୁ ବାହାର କରିଦେବା, ରିମୁଭ୍ କରିଦେବା। ତାପରେ କେମିତି କ'ଣ ଦେଖାଯାଉଛି ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ଦ୍ୱାରା। କିନ୍ତୁ ମୋର ପଇସା କେତେ ଟଙ୍କା ଖର୍ଚ୍ଚ ହେଲା, ମାନେ ଫାଷ୍ଟ ମୁଁ ଦେଇଥିଲି 5,000 ଟଙ୍କା। ତାପରେ ପର୍ ମନ୍ଥ ମାନେ ଆପଣ ଦେଇପାରିବେ, ମାନେ 500 ଟଙ୍କା କି ନହେଲେ 1,000 ଟଙ୍କା କି 2,000 ଟଙ୍କା, ଆପଣ ଯେତିକି ହେଲା ପ୍ରତ୍ୟେକ ମାସରେ ଆପଣ ଟ୍ରିଟମେଣ୍ଟ କଲା ଟାଇମ୍ରେ ସେଇ ଟାଇମ୍ରେ ଦେଇପାରିବେ। ତ ମୁଁ ଏମିତି 500, 1,000, ଏମିତି 2,000 ଏମିତି କରିକି ମୁଁ ଟୋଟାଲି କ୍ଲିୟର୍ କରିଥିଲି। ଏବେ ବର୍ତ୍ତମାନ 25,000 ସମଥିଙ୍ଗ ରହିଗଲା। ଏବେ ଆପଣଙ୍କର ଯଦି ଅଧିକା କିଛି ହେଇଥିବ ତାହେଲେ ଅଧିକା ଟାଇମ୍ ଲାଗିବ। ଏବେ ମୋ ଅନୁସାରେ ମୋର 1.5 ବର୍ଷ ଭିତରେ ଏବେ କମ୍ପ୍ଲିଟ୍ ହେଇଗଲା, ଆପଣମାନେ ଦେଖିଲେ ତ। ଏବେ ଚାଲ ଯିବା ଆମେ ବ୍ରେସେସ୍ ରିମୁଭ୍ କରିବା ପାଇଁ। ଏବେ ମୁଁ ଆପଣଙ୍କୁ ଦେଖେଇବି ପୁରା ମୁଁ ବାହାର କରିସାରିଲେ କେମିତି ଦେଖାଯାଉଛି। ଏବେ ଲଗେଇଛି, ବାହାର କରିସାରିଲେ କେମିତି ଦେଖାଯାଉଛି ସେଇଟା ମୁଁ ଦେଖେଇବି। ଏବେ ଚାଲ ଯିବା ରିମୁଭ୍ କରିବା ଫାଷ୍ଟ। ଏବେ ଆସିକି ମୁଁ ପହଞ୍ଚିଗଲି କ୍ଲିନିକ୍ ଆଗରେ। ମୁଁ ଏବେ
रिमूव करके मुझे देखो ब्रेसेस एबे देखले तो मुझे ब्रेसेस रिमूव करदेली तो केमती कौन देखा जाऊँ फास्ट देखुची आपन को ए पूरा क्लीयर होगा टोटाल जस्ट टे खाली फुली ऊपर माड़ीटा खाली फुली तलटा नॉर्मल किसी अच्छी चलो कि ऊपर माड़ीटा टे फुली सेटा दिने 2 दिन पर कमिज ଏବେ ତ ଦେଖିଲି ରିମୁଭ୍ କରିଦେଲି ହେଲେ ଦେଖେଇ ଦେଉଛି ମେଡ଼ିସିନ୍ କିଛି ଦେଇଛନ୍ତି ମୋତେ ମୁଁ ସେଇଟା ୟୁଜ୍ କରିବାକୁ 5 ଦିନ ୟୁଜ୍ କରିବି ତାପରେ ରିଟର୍ଣ୍ଣରେ କ'ଣ ଲଗାଇବାକୁ ପଡ଼ିବ ପୁଣି ଥରେ 5 ଦିନ ପରେ ଏଇଟା ହେଉଛି ଆଇ ସ୍ମାଇଲି ମୁଁ ଏଇଠି ଏଇଟା କରିଥିଲି ଥ୍ୟାଙ୍କ ୟୁ ସମସ୍ତଙ୍କୁ ନେକ୍ସଟ ଭିଡ଼ିଓରେ ଦେଖା ହେବା।